ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଜବ୍ ଆଲର୍ଟ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆଜି ଆମେ ଇଂଲିଶ ଗ୍ରାମାରର ପ୍ରିପୋଜିସନର କିଛିଟା କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି, ଆଇ ସ ଏ ଗାର୍ଲ ଡେଷ୍ଟ ଗୋଲ୍ଡେନ୍ ହେୟାର। ଏଇଟା ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ ୱିଥ୍, ଆଇ ସ ଏ ଗାର୍ଲ ୱିଥ୍ ଗୋଲ୍ଡେନ୍ ହେୟାର। ତାପରେ ଅଛି ଦେଖନ୍ତୁ, ଦ ରିଙ୍ଗ ଇଜ୍ ମେଡ୍ ଡେଷ୍ଟ ଗୋଲ୍ଡ, ଦ ରିଙ୍ଗ ଇଜ୍ ମେଡ୍ ଅଫ୍ ହୁଏ, ହେଲା। ଦୁଇ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଦ ଟିଚର୍ସ ଅଲ୍ ଏଗ୍ରିଡ୍ ଡେଷ୍ଟ ଦ ଡେଟ୍ ଅଫ୍ ଏକ୍ଜାମିନେସନ୍, ଅଲ୍ ଏଗ୍ରିଡ୍ ଅନ୍ ହେବ। କାହିଁକିନା ଦେଖନ୍ତୁ, ଯେଉଁ ଡେଟ୍ ଅଛି ଗୋଟେ ଗୋଟେ ସ୍ପେସିଫିକ୍ ଡେଟ୍ ଆପଣଙ୍କୁ ଆଉଛି, ଗୋଟେ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଯିବ ଆପଣଙ୍କୁ ଗୋଟେ ଡେଟ୍ ସେଇଟା ଫିକ୍ସ କଲେ ଯେଉଁଟାକି ଏଗ୍ରିଡ୍ ଅନ୍ ହୁଏ, ହେଲା। ଦ ଓଲ୍ଡ ମ୍ୟାନ୍ ଡାଏଡ୍ ଡେଷ୍ଟ ଓଭର୍ ଇଟିଂ। ତାପରେ କ୍ୱେଶ୍ଚନ୍ ଅଛି, ଦ ଓଲ୍ଡ ମ୍ୟାନ୍ ଡାଏଡ୍ ଡେଷ୍ଟ ଓଭର୍ ଇଟିଂ, ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର ଇଜ୍ ଅପ୍ସନ୍ ନମ୍ବର ବି, ଫ୍ରମ୍। ଯଦି ଆପଣଙ୍କର ଓଭର୍ ହିଟିଂ ଥାଏ, ହଙ୍ଗ୍ରି ଥାଏ, ତାହେଲେ ଆପଣଙ୍କର ଫ୍ରମ୍ ହୁଏ। ହରି ଏଗ୍ରିଡ୍ ଡେଷ୍ଟ ମି ଅନ୍ ଦିସ୍ ପଏଣ୍ଟ, ତ ଆପଣଙ୍କ ରାଇଟ୍ ଆନ୍ସର ଅପ୍ସନ୍ ନମ୍ବର ଏ, ୱିଥ୍। ହରି ଏଗ୍ରିଡ୍ ୱିଥ୍ ମି ଅନ୍ ଦିସ୍ ପଏଣ୍ଟ, ଏଠି ୱିଥ୍ ହେବ, ୱିଥ୍ କାହିଁକି ହେବ, ଏଗ୍ରିଡ୍ ପରେ ଆପଣଙ୍କର ୱିଥ୍ ଲାଗେ। ଦେ ରିମାଇଣ୍ଡେଡ୍ ମି ଡେଜ୍ ଦ ମିଟିଂ, ତ ଆପଣଙ୍କ ରାଇଟ୍ ଆନ୍ସର ଇଜ୍ ଅପ୍ସନ୍ ନମ୍ବର ଡି, ଅଫ୍, କାହିଁକିନା ରିମାଇଣ୍ଡ ପାଖରେ ଆପଣଙ୍କର ଅଫ୍ ଲାଗେ, ରିମାଇଣ୍ଡ ଅଫ୍। ସାତ ନମ୍ବର ଦେଖନ୍ତୁ, ଦ ପଏଣ୍ଟ କମ୍ପେୟାର ଦ ଗାର୍ଲସ ଫେସ୍ ଡେଜ୍ ଦ ମୁନ୍, ଏଠି ଆପଣଙ୍କର କମ୍ପେୟାର କ୍ଷେତ୍ର ଟୁ ଲାଗେ। ଯଦି ଆପଣଙ୍କର ସେମ୍ ଫେସ୍ ଥାଆନ୍ତା, ମନେକର ଜଣଙ୍କ ଫେସ୍ ସହିତ ଆଉ ଜଣଙ୍କ ଫେସ୍ କମ୍ପେୟାର କରିବା, ସେଠି ଆପଣଙ୍କର ୱିଥ୍ ଲାଗିବ, କିନ୍ତୁ ଫେସ୍ ସହିତ ଆପଣଙ୍କର ମୁନ୍ କୌଣସି ସମ୍ପର୍କ ନାହିଁ, ତ ଆପଣଙ୍କର ଡିସିମିଲାର ଥିଙ୍ଗ, ତ ଆପଣଙ୍କର ଏଠି ଟୁ ଲାଗିବ। ତାପରେ ଅଛି, ୟୁ ଆର୍ ଏଲିଜିବୁଲ୍ ଡେଜ୍ ଦ ପୋଷ୍ଟ, ଏଇଟା ଆପଣଙ୍କର ରହିଲା, ଆପଣ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ରାଇଟ୍ ଆନ୍ସର କ'ଣ ହେବ। ନଅ ନମ୍ବର କ'ଣ ଅଛି, ଆଇ ୱାଜ୍ ସକ୍ଡ ଡେଜ୍ ଆର୍ ବିହେଭିଅର, ବାଇ ହେବ, କାହିଁକିନା ଦେଖନ୍ତୁ ସକ୍ଡ ବାଇ ହୁଏ। ଆଇ ଏମ୍ ନାଓ ସର୍ଟ ଅଫ୍ ଫଣ୍ଡସ, ଅଫ୍ ଲାଗିବ ଏଇଠି ଆପଣଙ୍କର। ଦଶ ନମ୍ବର ଏ ହେଇଛି ରାଇଟ୍ ଆନ୍ସର, ଦ ଗାର୍ଲ ଇଜ୍ ପ୍ରାଉଡ୍ ଅଫ୍ ହୁଏ, ପ୍ରାଉଡ୍ ପାଖରେ ଅଫ୍ ଲାଗେ। ଆଇ ହ୍ୟାଭ୍ ଏ ଗୁଡ୍ ରିଲେସନ୍ସିପ୍ ୱିଥ୍ ମାଇ ନେବର୍ସ, ୱିଥ୍ ଲାଗିବ ଏଠି। ୟୁ ସୁଡ୍ ନଟ୍ ବି ରିଉଡ୍ ଟୁ ଦେମ୍, କାହିଁକିନା ରିଉଡ୍ ପରେ ଟୁ ଲାଗେ, କାଇଣ୍ଡ ପରେ ଟୁ ଲାଗେ, ପୋଲାଇଟ୍ ପରେ ଆପଣଙ୍କର ଟୁ ଲାଗେ, ଏବଂ କ୍ରୁଏଲ୍ ପରେ ଟୁ ଲାଗେ, ହେଲା। ଏଇଟା ଆପଣଙ୍କ ରିଉଡ୍ ଅଛି, ଆପଣଙ୍କ ଟୁ ଲାଗିବ। ଆଇ ଆସିଓର ୟୁ ଡେସ୍ ମାଇ ହେଲ୍ପ, ତ ଆପଣଙ୍କ ରାଇଟ୍ ଆନ୍ସର ଇଜ୍ ଅପ୍ସନ୍ ନମ୍ବର ବି, ଅଫ୍, କାହିଁକିନା ଆସିଓର ଅଫ୍ ହୁଏ। ତାର ଅଛି, ଆଇ ବିଲିଭ୍ ଡେସ୍ ଫୋଷ୍ଟ, ଆଇ ବିଲିଭ୍ ଇନ୍, ବିଲିଭ୍ ପାଖର ଇନ୍ ବସେ, ପନ୍ଦର ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ହି ୱାର୍ନ ମି ଅଫ୍, ଅଫ୍ ହେଇ ଲାଗିବ, ଅଫ୍ ଡେଞ୍ଜର। କନ୍ସେନ୍ଟ୍ରେଟ୍ ଡେସ୍ ୟୋର୍ ଷ୍ଟଡିଜ୍, କନ୍ସେନ୍ଟ୍ରେଟ୍ ଅନ୍ ୟୋର୍ ଷ୍ଟଡିଜ୍। ଦ ବଏ ଇଜ୍ ଇଲ୍ ଡେସ୍ ଫିଭର, ଏଇଟା ଆପଣଙ୍କ ଦେଖନ୍ତୁ, ଦ ବଏ ଇଜ୍ ଇଲ୍ ୱିଥ୍ ଫିଭର ହେବ, ହେଲା। ଅଠର ନମ୍ବର ଏ ହେଉଛି ରାଇଟ୍ ଆନ୍ସର, ଦ ଗାର୍ଡେନ୍ ଇଜ୍ ଫୁଲ୍ ଅଫ୍ ଫ୍ଲାୱାର୍ସ, ଏଠି ଅଫ୍ ହେବ। ଉଣେଇଶ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଦ ସିଚୁଏସନ୍ ଇଜ୍ ଅଣ୍ଡର କଣ୍ଟ୍ରୋଲ, ଅଣ୍ଡର ହେଇଯିବ ରାଇଟ୍ ଆନ୍ସର। ଆଇ ଲଭ୍ ଅଲ୍ ଦ ବ୍ୟାଟ୍ସମ୍ୟାନ୍, ୟୁବରାଜ ଇନ୍ ପାର୍ଟିକୁଲାର, ହେଲା। ବାଇଶ ନମ୍ବର ବି ହେଉଛି ରାଇଟ୍ ଆନ୍ସର, ଏଠି ଆପଣଙ୍କର ବି ନୁହେଁ, ଡବଲ ଥ୍ରୀ ହେଇଛି, ଏଇଟା ଡି ହେବ। ବାଇଶ ନମ୍ବର ଡି ହେଉଛି ରାଇଟ୍ ଆନ୍ସର, ବି ପୋଲାଇଟ୍ ଟୁ ୟର୍ ଜୁନିୟର୍ସ, ହେଲା, ଏଠି ଟୁ ହେବ। ଦ ହାଉସ୍ ଓନର୍ କମ୍ପ୍ଲେନ୍ ଡେଜ୍ ଦ ପୋଲିସ, ଦ ହାଉସ୍ ଓନର୍ କମ୍ପ୍ଲେନ୍ ଟୁ ଦ ପୋଲିସ, ହେଲା। ଦ ଗାର୍ଲ ୱାଜ୍ ଆବସେଣ୍ଟ ଡେଜ୍ ସ୍କୁଲ୍ ୟେଷ୍ଟରଡେ, ଫ୍ରମ୍ ସ୍କୁଲ, ହେଲା। ପଚିଶ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ୱି କଂଗ୍ରାଚୁଲେଟେଡ୍ ଦ ଟିମ୍ ଡେଜ୍ ୱିନିଂ ଦ ମ୍ୟାଚ୍, ୱି କଂଗ୍ରାଚୁଲେଟେଡ୍ ଦ ଟିମ୍ ଅନ୍ ୱିନିଂ ଦ ମ୍ୟାଚ୍, ଏଠି ଅନ୍ ହେବ, କଂଗ୍ରାଚୁଲେଟ୍ ପରେ ଅନ୍ ଲାଗେ। ହି ଇନଭାଇଟେଡ୍ ମି ଟୁ ହିଜ୍ ହାଉସ୍, ହେଲା, ହି ଇନଭାଇଟେଡ୍ ମି ଟୁ ହିଜ୍ ହାଉସ୍। ଦ ଚିଲଡ୍ରେନ୍ ୱେଣ୍ଟ ଅନ୍ ଏ ପିକନିକ୍, ଅନ୍ ପରେ ଆପଣଙ୍କର ପିକନିକ୍ ଲାଗେ, ଫାୟାର ରହେ, ବା ଆପଣଙ୍କର ସେଲ୍ ବା ପର୍ପଜ୍ ବା ଡ୍ୟୁଟି ବା ହୋଲିଡ଼େ ଆପଣଙ୍କର ଅନ୍ ପରେ ରୁହେ, ହେଲା। ଯେହେତୁ ପିକନିକ୍ ଅଛି, ତା ପୂର୍ବରୁ ଅନ୍ ଲାଗିବ, ଅନ୍ ପିକନିକ୍। ହି ୱାଣ୍ଟ ମି ଡେ ସ୍ୱିମିଂ ଇନ୍ ଦ ସି, ଆପଣଙ୍କ ଯେହେତୁ ସ୍ୱିମିଂରେ ଏଠି ଏଗ୍ନେଷ୍ଟ ଲାଗିବ, ଆପଣଙ୍କୁ ପହଁରିବାକୁ ୱାନ୍ କରାହେଉଛି, ୱାଣ୍ଟ ଏଗ୍ନେଷ୍ଟ ହୁଏ, ହେଲା, ୱାଣ୍ଟ ଏଗ୍ନେଷ୍ଟ ସ୍ୱିମିଂ ଇନ୍ ଦ ସି। ଇଟ୍ ରେନ୍ ଡେସ୍ ଡେଜ୍ ଟୁଗେଦର, ତ ଆପଣଙ୍କର ତିରିଶ ନମ୍ବର ରାଇଟ୍ ଆନ୍ସର ଅପ୍ସନ୍ ନମ୍ବର ସି, ଫୋର୍। ତ ଇଏ ଥିଲା ଆପଣଙ୍କର ତିରିଶଟି ଇଂଲିଶର ପ୍ରିପୋଜିସନ୍ କ୍ୱେଶ୍ଚନ୍। ଏହାପରେ ଆପଣଙ୍କର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଆକ୍ଟିଭ ଭଏସ୍, ପେସିଭ ଭଏସ୍, ଥିଓରି କ୍ଲାସ୍ ସହିତ ଆମେ ଏମ୍ସିକ୍ୟୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର୍ କରିବେ। ଏଇଭଳି ଆମେ ପ୍ରତିଦିନ
इंग्लीश ओडिया मैथमेटिक्स क्लास अपडेट सबुबले आणुचु केवल आपन जो आसुची जूनियर टीचर पे आपन फायरमैन आसुची एग्जाम तो आपन माने हम चैनल को एबे सब्सक्राइब करंतु एवं लाइक करबा जमरु भूलंतु नहीं।